ଆସନ୍ତା 31 ତାରିଖରେ ସାରା ଭାରତ ପାଳିବ ଦୀପାବଳିର ସ୍ୱତନ୍ତ୍ର ପର୍ବ। ସବୁ ସଂସ୍ଥା ଦୀପାବଳିରେ ତାଙ୍କ କର୍ମଚାରୀଙ୍କୁ ବୋନସ ଦିଅନ୍ତି। ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସେହି କମ୍ପାନୀଗୁଡ଼ିକରୁ ବୋନସ କିମ୍ବା ଉପହାର ମଧ୍ୟ ଦିଆଯାଏ। ସେଭଳି ଭାରତର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ଦୀପାବଳିରେ ନିଜ ନିଜ ରାଜ୍ୟର ନାଗରିକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରନ୍ତି। ଚଳିତ ବର୍ଷ ଉତ୍ତର ପ୍ରଦେଶ ସରକାର ନାଗରିକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବେ। କେବଳ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଏହାର ଲାଭ ପାଇପାରିବେ। ଅକ୍ଟୋବର 31ରୁ ସରକାର ଉଜ୍ଜଳା ଯୋଜନା ଅଧୀନରେ ଲାଭ ନେଉଥିବା ମହିଳାଙ୍କୁ ମାଗଣା ସିଲିଣ୍ଡର ଦେବା ଆରମ୍ଭ କରିବେ। ଉତ୍ତର ପ୍ରଦେଶ ଘୋଷଣା ପରେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଉଜ୍ଜଳା ଯୋଜନା ଅଧୀନରେ ଲାଭ ନେଉଥିବା ହିତାଧିକାରୀଙ୍କୁ ଦିୱାଲି ପୂର୍ବରୁ ମାଗଣା ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଦିୱାଲି ଉପହାର ବ୍ୟବସ୍ଥା କରାଯାଇଛି। ଏହି ସୁଯୋଗ ପାଇବା ପାଇଁ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ହେବା ଆବଶ୍ୟକ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ ଆବେଦନ କରିବାକୁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଯେଉଁ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ସେମାନେ ଏହି ଯୋଜନା ପାଇଁ ଆବେଦନ କରିବାକୁ ସେମାନଙ୍କର ନିକଟତମ ଜନସେବା କେନ୍ଦ୍ରକୁ ଯାଇପାରିବେ। ତେଣୁ ଏହା ସହିତ ଆପଣ ଆପଣଙ୍କର ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ନିକଟତମ ଏଲ୍ପିଜି ବିତରକଙ୍କ ନିକଟକୁ ଯାଇ ଏହି ଯୋଜନା ପାଇଁ ଆବେଦନ ମଧ୍ୟ କରିପାରିବେ। କିନ୍ତୁ ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଓଡ଼ିଶାରେ ମିଳିବ ନାହିଁ, ଏଥିପାଇଁ ହତାଶ ହୋଇଛନ୍ତି ଓଡ଼ିଶାର ଉଜ୍ଜଳା ମହିଳାମାନେ। ବ୍ୟୁରୋ ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।